ପ୍ରକୃତରେ ଗ୍ରିଭାନ୍ସେଲ୍ କାମ କରୁନଥିଲା ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସେଲ୍ କିଛି କାମ କରେନି ତେଣୁ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଗ୍ରିଭାନ୍ସ କଥା କହୁଛନ୍ତି ଏ ଗୋଟେ ଲୋକଙ୍କୁ ଚିଟ୍ କରିବା କଥା ତାଙ୍କର ବ୍ୟକ୍ତିଗତ ଆସକ୍ତି ସେ ପ୍ରଦର୍ଶନ କରୁଛନ୍ତି କ'ଣ ଅସହାୟତା ମୁଖ୍ୟମନ୍ତ୍ରୀଙ୍କର ଅଛି ଜଣାପଡ଼ୁନି କିନ୍ତୁ ସେ ନିଜେ ଯାଇପାରୁନାହାନ୍ତି ଯାହାକୁ ତାକୁ ପଠାଉଛନ୍ତି ପ୍ରଥମ କଥା ଯେ 5T ସଚିବ ଗୋଟେ ସାମ୍ବିଧାନିକ ପଦବୀ ନୁହଁ 5T ମନ୍ତ୍ରୀ କିଏ ସବୁ ଯେଉଁଠି ସଚିବ ଅଛନ୍ତି ତାର ଗୋଟେ ମନ୍ତ୍ରୀ ଅଛନ୍ତି ଯଦି ଗୋଟେ ଡିପାର୍ଟମେଣ୍ଟ 5T ତାହେଲେ ସେ ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ ଏଇଟା ତ ସ୍ପେସିଫାଇ ହେଇନି ସରକାରଙ୍କର ନିର୍ଦ୍ଦେଶାବଳୀରେ ତେଣୁ ସେ ଗୋଟେ ଅଯଥାରେ ତାକୁ ନାମକରଣ କରିକିରି କରୁଛନ୍ତି ମାନେ ତାଙ୍କ ନିଜର ଦୁର୍ବଳତାକୁ ଢାଙ୍କିବା ପାଇଁ ମାନେ ଏତେ ଭ୍ରଷ୍ଟାଚାର ହେଇଯାଇଛି ଯେ ତାକୁ ଟ୍ରାନ୍ସପାରେନ୍ସିର ଗୋଟେ ଖୋଳପା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଏ ଇଟ୍ ସେଲ୍ଫ ତା ଭିତରୁ ଏଇଟା ଖୋଖଲା ଗ୍ରିଭେଣ୍ଟସ୍ ଆଣିବା ପାଇଁ ଯଦି ଯାଉଛନ୍ତି ତାହେଲେ ମନ୍ତ୍ରୀମାନେ ଯାଇକିରି କାହିଁକି ସଚିବଙ୍କର ରାସ୍ତା ସଫା କରିବାକୁ ଯାଉଛନ୍ତି ଗଣତନ୍ତ୍ରର ଗୋଟେ ପ୍ରକାର ହତ୍ୟା ଲୋକପ୍ରତିନିଧିମାନଙ୍କୁ ଏପରି ଅପମାନଜନକ ଭାବରେ ଜଣେ ସଚିବ ଯିବା ପୂର୍ବରୁ ତାଙ୍କ ରାସ୍ତା ପରିଷ୍କାର କରିବା ପାଇଁ 20 ଦିନ ଲେଖାଏଁ ସର୍ଟ ହାଉସ୍ରେ ଶୋଇକରି ହୋଟେଲ୍ରେ ଶୋଇକରି ସେମାନେ ବସି ବସି କାହିଁ ଏ କାମ କରୁଛନ୍ତି ଗ୍ରିଭେଣ୍ଟସ୍ ଆଣିବା ଗୋଟେ ସିମ୍ପଲ୍ କାମ ଗ୍ରିଭେଣ୍ଟସ୍ ଆଣିବା ପାଇଁ ତାଙ୍କ ବିଭାଗରେ ଯେତେ ଅଫିସର ଅଛନ୍ତି ତାହେଲେ ସେ କାମରେ ଲଗାଇପାରନ୍ତେ କଲେକ୍ଟର ଅଛନ୍ତି ଅନ୍ୟ VDO ଅଛନ୍ତି ଅନ୍ୟ ଅଫିସରମାନେ ଅଛନ୍ତି ତାଙ୍କୁ କାମରେ ଲଗାଇପାରନ୍ତେ ସେ ଗ୍ରିଭେଣ୍ଟସ୍ ଆଣିବା ପାଇଁ ଏଠୁ ଜଣେ ଯିବେ ଆଉ ସେ ପାଇଁ 100-100 କୋଟି ଟଙ୍କା ଖର୍ଚ୍ଚ ହେବ ଥାଟ ବାଟରେ ଯିବେ ହେଲିକପ୍ଟର ଯିବେ ଯେଉଁଟାକି ତାଙ୍କୁ ଲିଗେଲି ପରମିସିବୁଲ୍ ନୁହେଁ ଏପରି ବାଟ କାହିଁ କରାହେଉଛି କ'ଣ ପାଇଁ କରାହେଉଛି ଆପଣମାନେ ଚିନ୍ତା କରିବେ କିନ୍ତୁ ଏଇଟା ବଡ଼ ଅସୁନ୍ଦର ହେଉଛି ଦୃଷ୍ଟିକଟୁ ହେଉଛି ଗଣତନ୍ତ୍ରର ଏ ପରିପନ୍ଥୀ ଲୋକଙ୍କ ଅଭିଯୋଗ ବୋଲି କେମିତି ଜାଣିବେ ଲୋକଙ୍କ ଅଭିଯୋଗ ସେମାନେ ଯାହାକୁ ବହିବୁହା କି ଆଣୁଛନ୍ତି ତାଙ୍କୁ ଆଣୁଛନ୍ତି ଆଉ ପଲିଟିକାଲ୍ ଲାଇଜ୍ କରୁଛନ୍ତି ପ୍ରଚାର କରୁଛନ୍ତି ଜଣେ ସଚିବ କେମିତି ପଇସା ସାଙ୍କ୍ସନ୍ କରିଦେବେ ଗୋଟେ ବଜେଟ୍ରେ ବ୍ୟବସ୍ଥା ନାହିଁ ବେଶୀ ବିଧାନସଭାରେ ପଡ଼ୁନି ସାରା ଗଣତାନ୍ତ୍ରିକ ନର୍ମସ୍କୁ ଲଙ୍ଘନ କରିକିରି ଜଣେ ସଚିବ 100-100 କୋଟି ଟଙ୍କା ମଞ୍ଜୁର କରିଦେଉଛନ୍ତି ଇଏ କେମିତି ହେବ ଯଦି ଏଇଟା କରାଯାଇପାରୁଛେ ମିଶନ ଶକ୍ତି ବିଭାଗ କେନ୍ଦ୍ର ସରକାରଙ୍କର ପଇସାକୁ ଏଠିକାର BJD ସରକାର ଦୁରୁପଯୋଗ କରୁଛନ୍ତି ଗୋଟେ ଗୋଟେ ଜାଗାରେ ଯେଉଁ ପ୍ରେସିଡେଣ୍ଟମାନେ ପଞ୍ଚାୟତ ଲେଭେଲରୁ ଜିଲ୍ଲା ଲେଭେଲ୍ ପର୍ଯ୍ୟନ୍ତ GPLF ପ୍ରେସିଡେଣ୍ଟଠୁ ଆରମ୍ଭ କରି DLF ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ଯେଉଁମାନଙ୍କର ଟର୍ମ ହେଲା 2 ବର୍ଷ ସେମାନେ 20 ବର୍ଷ ଲେଖି ତାଙ୍କ ଜାଗାରେ ବସିଛନ୍ତି ମୁଁ ଏ ବିଷୟରେ କଲେକ୍ଟର PDO ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିଛି ଆକୁ ନେଇକି ତୀବ୍ର ଅସନ୍ତୋଷ ଅଛି ସେମାନେ କହୁଛନ୍ତି ଯେ ଆମକୁ ଗୋଟେ ନିର୍ଦ୍ଦେଶ ଦେଖାଅ ନାଇଁ ଅଲିଖିତ ନିର୍ଦ୍ଦେଶ ଫୋନ୍ରେ ଉପରିସ୍ଥ ଅଧିକାରୀ କହିଛନ୍ତି ଫୋନ୍ରେ କହିଛନ୍ତି କିଛି ଲିଖିତ ନିର୍ଦ୍ଦେଶ ନାହିଁ ମନେ କରନ୍ତୁ ଜଣେ MLA ସେ 5 ବର୍ଷ ପାଇଁ MLA ସିଏ 5 ବର୍ଷ ତ 6 ବର୍ଷ ହେଇପାରିବନି 5 ବର୍ଷ 1 ଦିନ ହେଇପାରିବନି ସେଇଟା ହେବାକୁ ହେଲେ ପୁଣି ସମ୍ବିଧାନରେ ସଂଶୋଧନ ଦରକାର କିନ୍ତୁ ଏଇଟା କେମିତି ହେଇପାରୁଛି